ବର୍ଷରେ ପ୍ରତି ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ଡାଟା ଇଣ୍ଡିଆନ୍ ମୋବାଇଲ୍ କଂଗ୍ରେସରେ ମୋଦିଙ୍କ ସମ୍ବୋଧନ ଦେଶକୁ ସଶକ୍ତ କରିବା ପାଇଁ ସଠିକ୍ ସମୟରେ 5G ସେବାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ଆଜି ଭାରତ ବନ୍ଦ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନର ବନ୍ଦ ଡାକରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପିକେଟିଂ ରାସ୍ତା ଅବରୋଧ ଅତ୍ୟାବଶ୍ୟକ ସାମଗ୍ରୀକୁ ବନ୍ଦରୁ ବାଦ ଅପରାହ୍ନ 3ଟା ଯାଏଁ ଚକାଯା ଭାରତ ବନ୍ଦକୁ ନିନ୍ଦା କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ ମୋଦିଙ୍କ ନୂଆ ବିଲ୍ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଦଲାଲ ସ୍ଥିତି ବଞ୍ଚାଇବାକୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ ନୂଆ କୃଷି ବିଲ୍ ଯୋଗୁଁ ଉପକୃତ ହେବେ ଚାଷୀ କମୁଛି ସଂକ୍ରମଣ କମୁନି ଭୟ 24 ଘଣ୍ଟାରେ 349 ପଜିଟିଭ ଚିହ୍ନଟ କ୍ୱାରେଣ୍ଟିନ୍ରୁ 198 ସ୍ଥାନୀୟ ସଂକ୍ରମଣ 151 ପୁଣି 6 ମୁଣ୍ଡ ନେଇଛି ମହାମାରୀ ସୁନ୍ଦରଗଡ଼ରେ ଥମୁନି ହାତୀ ଉତ୍ପାତ ବଢ଼ାଇ ପରେ ବଡ଼ଗାଁ ଅଞ୍ଚଳରେ 17 ଟିକିଆ ହାତୀ ପଲର ଉପଦ୍ରବ ଚାଷ ଜମିରେ ପଶି ଦଳି ଚକଟି ନଷ୍ଟ କଲେ ଫସଲ ହାତୀଙ୍କୁ ଘୋଡ଼ାଇବାରେ ନାକେଦମ ଗ୍ରାମବାସୀ ଏବଂ ବନବିଭାଗ ବିପିକିଡୋ ମାସ୍କିନା ଦୁର୍ନୀତି ମାମଲା ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀଙ୍କ ପାଇଁ ବଢ଼ିବ ଅଡ଼ୁଆ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ 2 ମାସରେ ଦାଖଲ କରିବେ ରିପୋର୍ଟ ଫେବୃଆରୀ 15ରେ ପରବର୍ତ୍ତୀ ଶୁଣାଣି ପାରିବାରିକ କଳହର କରୁଣ ପରିଣତି ନାତୁଣୀ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଆଇଶାଶୁର ମୃତ୍ୟୁ ଅନୁଗୁଳ ତୁକୁଡ଼ା ଦେଉଳ ଖମଣ ସାହିରେ ମର୍ଡର ଅଭିଯୁକ୍ତ ଫେରାର ପୋଲିସର ତଦନ୍ତ ଆରମ୍ଭ ଏବଂ ଆଜି ପ୍ରଥମାଷ୍ଟମୀ ପଢୁଆ ହେଲେ ବଡ଼ ଠାକୁର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସେପଟେ ଘରେ ଘରେ ହଳଦୀ ପିଠାର ଆସର ନୂଆ ପିନ୍ଧି ପଢୁଆ ହେଲେ ଜ୍ୟେଷ୍ଠ ସନ୍ତାନ